হ্যালো এভ্রিওয়ান ওয়েলকাম টু এস এস ওয়ার ট্যুটোল আজ আমি মিত্রতা কবিতা আলোচনা করা কবি হচ্ছেন কবি সম্রাট উপেদ্রভঞ্জ রীতিযুগর সর্বশ্রেষ্ঠ কবি উপেদ্রভঞ্জ ঘুমুস্বর প্রসিদ্ধবংশে জন্মগ্রহণ করে সে প্রসিদ্ধকি ଧନଞ୍ଜୟ ଭଞ୍ଜଙ୍କର ପୌତ୍ର ତାଙ୍କ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ ଓଡ଼ଗାଁର ରଘୁନାଥଙ୍କ ପୀଠରେ ରାମ ତାରକ ମନ୍ତ୍ର ଜପ କରି ଅପୂର୍ବ କବିତ୍ୱ ଲାଭ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୟାଗଡ଼ର ରାଜା ତାଙ୍କ କବିତ୍ୱରେ ମୁଗ୍ଧ ହୋଇ ତାଙ୍କୁ ବୀରବର ଉପାଧିଟି ପ୍ରଦାନ କରିଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୃଷ୍ଟି ସମ୍ଭାରକୁ ଯଦି ଆମେ ଆଲୋଚନା କରିବା ତା'ହେଲେ ତାଙ୍କର ଯେଉଁ ଚିତ୍ରକାବ୍ୟ ବନ୍ଧୋଦୟ ଏହା ହେଉଛି ଏକ ଆଳଙ୍କାରିକ କାବ୍ୟ ସେହି କାବ୍ୟରେ କାବ୍ୟର ପ୍ରଥମ ଛାନ୍ଦରେ ଛବିଶଟି ଗ୍ରନ୍ଥ ରଚନା କରିଥିବା କଥା ସେ ସେଥିରେ ବର୍ଣ୍ଣନା କରିଛନ୍ତି କ'ଣ ରହିଛି ତାଙ୍କର ସୃଷ୍ଟି ସମ୍ଭାର ତାଙ୍କର ପୌରାଣିକ କାବ୍ୟ ହେଉଛି ଅବନାରସ ତରଙ୍ଗ କଳା କୌତୁକ ବୈଦେଶଶ ବିଳାସ ରାମ ଲୀଳାମୃତ ରାହସଲୀଳା ସୁଭଦ୍ରା ପରିଣୟ କାଳ୍ପନିକ କାବ୍ୟ ହେଉଛି କଳାବତୀ କାମକଳା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ତ୍ରୈଲୋକ୍ୟ ମୋହିନୀ ପ୍ରେମ ସୁଧାନିଧି ସୁବର୍ଣ୍ଣରେଖା ହେମଞ୍ଜରୀ ରସଲେଖା ଆଦି ତାଙ୍କର ଆଳଙ୍କାରିକ କାବ୍ୟ ହେଉଛି ଚିତ୍ରକାବ୍ୟ ବନ୍ଧୋଦୟ ଛାନ୍ଦଭୂଷଣ ରସପଞ୍ଚକ ଚଉତିଷା ଚନ୍ଦ୍ର ନାରଦ ପୁରାଣ ୟା ସହିତ ସେ ଗୀତା ବିଧାନ ବୋଲି ଗୋଟିଏ ପଦ୍ୟରେ ଅବିଧାନ ରଚନା କରିଥିଲେ ତାଙ୍କର ଯେଉଁ ରହିଛି ବୈଦେଶ ବିଳାସ କାବ୍ୟ ସେହି କାବ୍ୟର ଅଷ୍ଟବିଂଶ ଛାନ୍ଦରୁ ଆମର ଆଲୋଚ୍ୟ କବିତା ମିତ୍ରତା ଗୃହୀତ ବା ଉଦ୍ଧୃତ ଏହି ବୈଦେଶିକ ବିଳାସ କାବ୍ୟର ବିଷୟବସ୍ତୁ କ'ଣ କାହାକୁ କେନ୍ଦ୍ର କରି ରଚିତ ରାମଚରିତକୁ କେନ୍ଦ୍ର କରି ଏହି ଗ୍ରନ୍ଥଟି ରଚିତ ବ ଅକ୍ଷର ନିୟମାନୁସାରେ ରଚିତ ଏହି କାବ୍ୟଟି ହେଉଛି ବାଉନ ଛାନ୍ଦ ବିଶିଷ୍ଟ କ'ଣ କହିଲେ ନା ବ ଅକ୍ଷର ନିୟମାନୁସାରେ ଆମେ ଯଦି କବିତାକୁ ଦେଖିବା କବିତାର ଆରମ୍ଭ ବା କାବ୍ୟରେ କେବଳ ବ ଅକ୍ଷର ନିୟମରେ ପୂର୍ବରେ ବ ଅକ୍ଷର ନିୟମରେ ହିଁ ଏଇ କାବ୍ୟଟି ରଚିତ ଆମର ରହିଛି ମିତ୍ରତା କବିତା ସେଇ ମିତ୍ରତା କବିତା ସମ୍ପର୍କରେ ଟିକେ ଆଲୋଚନା କରିବା ତାପରେ କବିତାକୁ ଆଲୋଚନା କରିବା ମିତ୍ରତା କବିତାର ରହିଛି ରାମାୟଣ ଆଧାରିତ ଏକ ଅଂଶ ଏହି ଅଂଶରେ ରାମ ଆଉ ସୁଗ୍ରୀବଙ୍କର ଯେଉଁ ମିତ୍ରତା ତାହାକୁ ଆମର ଆଲୋଚ୍ୟ କାବ୍ୟ କବିତା ମିତ୍ରତାରେ ବର୍ଣ୍ଣନା କରାଯାଇଛି ରାଗ ଚକ୍ରିବାଣୀରେ ଏହା ରଚିତ ଚକ୍ରକେଳି ବାଣୀ କ'ଣ ନା ଏହି ଛାନ୍ଦରେ ଏହି ଚକ୍ରକେଳି ଛାନ୍ଦରେ ବା ଚକ୍ରକିଳି ରାଗରେ ଦୁଇ ପାଦରେ ଏକ ପଦ ହୁଏ ଦୁଇ ପାଦ ଇଏ ଗୋଟିଏ ପାଦ ଇଏ ଗୋଟିଏ ପାଦ ଦୁଇ ପାଦରେ ଏକ ପଦ ହୁଏ ପ୍ରତ୍ୟେକ ପାଦରେ ଏଗାର ଅକ୍ଷର ରହିଥାଏ ଏଥିରେ ଏଥିରେ ଏଗାର ପ୍ରତ୍ୟେକ ପାଦରେ ଏଗାର ଏଗାର ଅକ୍ଷର ଥାଏ ସେଥିପାଇଁ ଏହା ହେଉଛି ରାଗ चक्रकेली वाणी कविता सम्बन्धे आलोचना गरिबा बोले सुग्रीबे राम क्लेशो भाषा बेनी जने पड़ीछि एक दशा बोले सुग्रीव सुग्रीव रामचंद्र को कहउछन्ती क्लेशो भाषा दुःख रे प्रियमान होई कि कहउछन्ती बेनी जने पड़ीछि एक दशा ବେନି ଜନେ ଦୁଇ ଜଣଙ୍କର ସମାନ ଦଶା ପଡ଼ିଛି କ'ଣ ସେ ଦଶା ନା ଯେଉଁ ରାମ ବନବାସରେ ଜୀବନ ଅତିବାହିତ କରୁଛନ୍ତି ଏବଂ ସୁଗ୍ରୀବ ମଧ୍ୟ ବନବାସୀ ହୋଇକରି ଜୀବନ ଅତିବାହିତ କରୁଛନ୍ତି ଇଏ ହେଉଛି ତାଙ୍କର ବେନି ଦଶା ଦୁଇ ଜଣଙ୍କର ସମଦଶା ପଡ଼ିଛେ ବିଭାବଶୁ ବଂଶେ ଜାତ ଆମ୍ଭର ବିଧିରତଃ ତୁମ୍ଭେ ତାଙ୍କ କୁମର ବିଭାବଶୁ ବଂଶେ ବିଭାବଶୁ ବଂଶ ହେଉଛି ସୂର୍ଯ୍ୟବଂଶରେ ଜାତ ଆମ୍ଭର ସୂର୍ଯ୍ୟବଂଶରେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ସେହି ସୂର୍ଯ୍ୟବଂଶରେ ବା ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ସୁଗ୍ରୀବ ବିଧିରେ ତୁମ୍ଭେ ତାଙ୍କ କୁମର ବିଧିରେ ତାଙ୍କ କୁମର କିଏ ନା ସୂର୍ଯ୍ୟଙ୍କର ପୁତ୍ର ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ସୁଗ୍ରୀବ ରାମଚନ୍ଦ୍ରଙ୍କର ସୁଗ୍ରୀବଙ୍କର ସମଦଶା ପଡ଼ିଛି ଦୁଇ ଜଣ ବନବାସୀ ଏବଂ ଦେଖିବାକୁ ଗଲେ ଦୁଇ ଜଣ ହେଉଛନ୍ତି କ'ଣ ନା ସୂର୍ଯ୍ୟବଂଶର ରାମଚନ୍ଦ୍ର ସୂର୍ଯ୍ୟବଂଶରେ ଜନ୍ମ ଆଉ ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ସୁଗ୍ରୀବ ବସୁ ଅଯୋଧ୍ୟା କିସ୍କିନ୍ଧ୍ୟା ରାଜନ ବିଭୂତିରେ ବନେ ହେଲା ସଦନ ବସୁ ଅଯୋଧ୍ୟା ବସୁ କହିଲେ ବସନ୍ତେ ବା ବସିବା ବେଳେ ଅଯୋଧ୍ୟା କିସ୍କିନ୍ଧିଆ ଅଯୋଧ୍ୟାର ରାଜା କିଏ ବସିଥାନ୍ତେ ଶ୍ରୀରାମଚନ୍ଦ୍ର ବସିଥାନ୍ତେ ତା ପୂର୍ବରୁ ସେ କ'ଣ ହେଇଛନ୍ତି ବନବାସୀ ହୋଇଛନ୍ତି ଏବଂ ସୁଗ୍ରୀବ କିସ୍କିନ୍ଧ୍ୟାର ରାଜା ହୋଇଥାନ୍ତେ ବାଳୀଙ୍କ ପ୍ରକୋପରେ ସୁଗ୍ରୀବ କ'ଣ ହେଇଛନ୍ତି ନା ବନବାସୀ ସାଜିଛନ୍ତି ଯିଏ ଅଯୋଧ୍ୟାର ରାଜା ହୋଇଥାନ୍ତେ ଶ୍ରୀରାମଚନ୍ଦ୍ର ସିଏ ଆଜି ବନବାସୀ যিয়ে কিসকিন্ধিয়াৰ ৰাজা হৈ থাকে সুগ্ৰীব সি বি আজি বনবাসী বিভূতিৰে বনেহে সদন বিভূতি কহিলে বিগত ভূতি অৰ্থাৎ কণ ঐশ্বৰ্য কিন্তু এঠাৰে কোন কোৱা যায় বিভূতিৰ অৰ্থ ঐশ্বৰ্যহীন ভাৱেৰে বনবাসী হোৱা কথা কি হৈছিল বনবাসী তাৰ এতিয়া ঐশ্বৰ্য ৰ কৰি যিয়ে কি অযোধ্যা কিস্কিধার রাজা হয়ে থে সেই মানে এত ঐশ্বর্য থাই কণ না বনবাসী বামা বিচ্ছেদ পর ধর শে বঞ্চি দিন ফল মূল ভক্ষণে বামা বিচ্ছেদ বামা কহিল পত্নী পত্নী বিচ্ছেদ পর ধর শে অপহরণ করি নিয়ে କିଏ ଅପହରଣ କରି ନେଇଛନ୍ତି ସୀତାଙ୍କୁ ରାବଣ ଅପହରଣ କରି ନେଇଛନ୍ତି ପତ୍ନୀ ବିଚ୍ଛେଦରେ ସୀତାଙ୍କ ବିଚ୍ଛେଦରେ ରାମ କାଳାତିପାତ କରୁଛନ୍ତି ସେହିପରି ଭାବରେ ସୁଗ୍ରୀବଙ୍କ ପତ୍ନୀକୁ ବାଳୀ କ'ଣ କରିଛି ଅପହରଣ କରି ନେଇଛି ଏବଂ ରାମଚନ୍ଦ୍ର ଆଉ ସୁଗ୍ରୀବ ବନବାସୀ ସାଜିକି ଫଳମୂଳ ଭକ୍ଷଣ କରି ଫଳମୂଳ ଆହରଣ କରିକି କାଳତିପାତ କରୁଛନ୍ତି পরবর্তী ভিডিওরে আমি পুঁ এলোচনা করা যদি ভিডিওটি ভাল লাগি থাকে তাহলে লাইক করত ফ্রেড মান সেয়ার করুন সবসক্রাইব করুন যা ফলক ভিডিওর পাই পাইপারে থ্যাঙ্ক ইউ